ଉପଦ୍ରବରେ ଅତିଷ୍ଠ ହୋଇ ଗ୍ରାମବାସୀଙ୍କ ଦ୍ୱାରା ଜାତୀୟ ରାଜପଥ ଅବରୋଧ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜର ତାଟୋ ଗ୍ରାମ ନିକଟରେ। ଗତ ଏକ ମାସ ହେଲାଣି ତାଟୋ, କୁଞ୍ଜିଆ, ବିହୁରିଆ, ନାକୁଡ଼ା, ମତା ପ୍ରଭୃତି ଗ୍ରାମମାନଙ୍କରେ ହାତୀ ଉପଦ୍ରବ ଯୋଗୁଁ ବ୍ୟାପକ ପନିପରିବା, ଘରଦ୍ୱାର ସହିତ କଦଳୀ ବଗିଚା ନଷ୍ଟ ସହିତ 5ରୁ ଅଧିକ ଘର ଭାଙ୍ଗି ସାରିଲେଣି ହାତୀପଲ, ଯାହାକୁ ନେଇ ଆଜି ଦିନ 10:30 ସମୟରେ ଦୁଧିଆଣୀ ରେଞ୍ଜ ଅଫିସ ଘେରାଉ କରିବା ସହିତ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଅଞ୍ଚଳବାସୀ। ତେବେ ସେହି ରାସ୍ତା ଦେଇ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଯାଉଥିବା ସମୟରେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ମଧ୍ୟ ଚାଲି ଚାଲି ଯିବାକୁ ବାଧ୍ୟ କରି ସମସ୍ୟାର ସମାଧାନ ନିମନ୍ତେ ଅନୁରୋଧ କରିଥିଲେ। ଏତେ ସବୁ ଘଟଣା ହେଉଥିଲେ ବି ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରୁଥିବାରୁ ଗ୍ରାମବାସୀ ଅତିଷ୍ଠ ହୋଇ ଆଜି 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସେହିପରି ଏହି ରେଞ୍ଜରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଅବହେଳା ପାଇଁ ଏପରି ପ୍ରତ୍ୟେକ ଦିନ ହେଉଥିବାରୁ ତୁରନ୍ତ ଏଠାରୁ ତାଙ୍କୁ ହଟାଇବା ପାଇଁ ଦାବି କରିଛନ୍ତି। ସେପରି କ୍ଷତିପୂରଣ ମଧ୍ୟ ଯଥାଶୀଘ୍ର ଯୋଗାଇ ଦେବା ପାଇଁ ଦାବି କରି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଲେବର କଲୋନୀରେ ଭୟାବହ ଅଗ୍ନିକାଣ୍ଡ, ନିଆଁରେ ଜଳି ପାଉଁଶ ହୋଇଗଲା ଦୁଇ ପ୍ରକାର ଘର। ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ଲେବର କଲୋନୀରେ ଘଟିଛି ଏପରି ଅଭାବନୀୟ ଘଟଣା। ରାତିରେ ଗୁରୁବା ମୁଣ୍ଡାଙ୍କ ଦୁଇ ବଖରା ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗି ଘରର ସମସ୍ତ ଆସବାବପତ୍ର, ଟଙ୍କା ପଇସା ଓ 4-5ଟି ଛେଳି ପୋଡ଼ି ନଷ୍ଟ ହୋଇଯାଇଛନ୍ତି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନି। ନିଆଁ ଲିଭାଇବା କାର୍ଯ୍ୟରେ 2ଟି ଦମକଳ ଗାଡ଼ି ମୁତୟନ ହୋଇଥିଲେ। ଏହି ଘଟଣା ପରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ଘଟଣାସ୍ଥଳରେ ଗୁରୁ ମହିଷାଣୀ ଥାନା ପୁଲିସ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।